ଗାୟତ୍ରୀର ଚାରିଜଣ ପୁଅ ଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ପୁଅଙ୍କ ବାହାଘର ଗାଁର ଝିଅ ସୀତା ଓ ଗୀତା ସହ ହେଲା। ଗାୟତ୍ରୀର ଦୁଇ ବହୁ ସବୁ ଦାୟିତ୍ୱ ତୁଲେଇଲେ। କିଛି ଦିନରେ ଗାୟତ୍ରୀର ଦୁଇ ସାନ ପୁଅ ଲବ ଓ ହରି ରୋଷେଇ କରୁଥିବା ଭାଉଜଙ୍କୁ କହିଲେ, ଗୀତା ସୀତା ଭାଉଜ, ସାରା ଦିନ ତୁମେମାନେ କାମ କରି ଥକି ଯାଉଛ ନା। ସୀତା କହିଲା, ଆରେ ନା ନା ଦିଅର ବାବୁ, କପଡ଼ା ସଫା ପାଇଁ ମେସିନ୍ ଅଛି, ମସଲା ବାଟିବା ପାଇଁ ମେସିନ୍। ହରି କହିଲା, ସେସବୁ ତ ଠିକ୍, କିନ୍ତୁ ଏସବୁ କାମରେ ରହି ଭାଇଙ୍କ ସହ ତୁମେ ସମୟ ବିତେଇ ପାରୁନ ନା, ତେଣୁ ଆମେ ଭାବୁଛୁ ତୁମର ଯା ନେଇ ଆସିବୁ। ଗୀତା କହିଲା, ତାହେଲେ ଆଜି ମାଆଙ୍କୁ କହି ଦୀପିକା ପାଦୁକନ ପରି ଝିଅ ଖୋଜିବାକୁ କହିବୁ। ହରି କହିଲା, ଭାଉଜ ଆମେ ଝିଅ ଦେଖିସାରିଛୁ, ବାସ୍ ତୁମେ ମାଆଙ୍କୁ ମନେଇ ନିଅ ପ୍ଲିଜ୍। ପୁଣି ସୀତା ଓ ଗୀତା ତାଙ୍କ ଦିଅରଙ୍କ ବାହାଘର ବିଷୟରେ ଗାୟତ୍ରୀ ସହ କଥାବାର୍ତ୍ତା କଲେ। ଆଉ ଗାୟତ୍ରୀ ତା ପୁଅଙ୍କ ମନପସନ୍ଦର ମଡ଼ର୍ନ ପଲ୍ଲବୀ ଓ ନେହା ସହ ବାହାଘର କରିଦେଲା। ପୁଣି ଗାଁର ଦୁଇ ବହୁ ତାଙ୍କ ସହରୀ ଯାଆଙ୍କ ଗୃହପ୍ରବେଶ କଲେ। ଆଗଦିନ ପଲ୍ଲବୀ ଓ ନେହା 10ଟାରେ ନିଜ ରୁମ୍ରୁ ବାହାରିଲେ। ସେ ପର୍ଯ୍ୟନ୍ତ ସୀତା ଓ ଗୀତା ସବୁ ଖାଇବା ରୋଷେଇ କରି ଟେବୁଲରେ ପରଷି ଦେଇଥିଲେ। ସୀତା କହିଲା, ଆରେ ତୁମେ କିପରି ବ୍ଲାଉଜ୍ ପିନ୍ଧିଛ, ପୁରା କଲା ଦେଖାଯାଉଛି। ଗୀତା କହିଲା, ସୀତା ମୋତେ ତ ଲାଗୁଛି ଏମାନେ ଯେଉଁ ଦରଜିକୁ ବ୍ଲାଉଜ୍ ସିଲେଇବା ପାଇଁ ଦେଇଥିଲେ ସେ ବୋଧେ ଚରେଇ ନେଇଛି। ପଲ୍ଲବୀ କହିଲା, ଷ୍ଟପିଡ୍, ଏହା ବ୍ୟାକ୍ଲେସ୍ ବ୍ଲାଉଜ୍, ତୁମ ପରି ଗାଉଁଲିକୁ କ'ଣ ଜଣା ଅଛି। ପଲ୍ଲବୀ ତା ଗାଉଁଲି ଯାଆଙ୍କୁ ବହୁତ ବେଇଜତି କଲା। ଏହିପରି ସମୟ ବିତି ଚାଲିଲା। ଆଉ ଗାୟତ୍ରୀର ଚାରି ବହୁ ଗର୍ଭବତୀ ହେଲେ। ମୁଁ ଆଜି ବହୁତ ଖୁସି, ଆମ ଘରକୁ ଚାରି ଚାରି ଜଣ ଆସିବେ। ଗର୍ଭବତୀ ହେବା ପରେ ଗାୟତ୍ରୀର ସହରୀ ବହୁମାନେ ରୁମ୍ ଭିତରେ ଆରାମ କରନ୍ତି। ଆଉ ବିଚାରି ଗାଁରୁ ଆସିଥିବା ବହୁମାନେ ଗର୍ଭବତୀ ହେବା ପରେ ବି ସକାଳୁ ସକାଳୁ ଉଠି ସବୁ କାମ କରନ୍ତି। ଦେଖୁ ଦେଖୁ ଏହିପରି 5 ମାସ ବିତିଗଲା। ଆଉ ଗାୟତ୍ରୀ କହିଲା, ଆରେ ପଲ୍ଲବୀ ନେହା ବହୁ, ନିଜ ପାଇଁ ନହେଲା ନାହିଁ, ନିଜ ଛୁଆ ପାଇଁ ଚଲାବୁଲା ଟିକିଏ କର। ସୀତା କହିଲା, ଆରେ ମା, ଆମ ଯାଆଙ୍କୁ ରୁମ୍ ଭିତରେ ରହିବା ପସନ୍ଦ। ପଲ୍ଲବୀ କହିଲା, ଆଉ ଆମେ କ'ଣ ତୁମ ପରି ଗଧ ଯେ ଗର୍ଭବତୀ ହେବା ପରେ ବି କାମ କରିବୁ। ସୀତା କହିଲା, ହଁ ହଁ, ତୁମେ ଦୁହେଁ ଗର୍ଭବତୀ, ଆଉ ମୁଁ ଏବଂ ଗୀତା ଆମ ପେଟରେ ହାୱା ଭରିଛୁ। ଏହିପରି ପଲ୍ଲବୀ ଓ ନେହା କେବେ ବାହାରୁ ପିଜା ବର୍ଗର ଅର୍ଡ଼ର କରି ଖାଆନ୍ତି, ଆଉ କୌଣସି ବି କାମ କରନ୍ତି ନାହିଁ। ଅନ୍ୟପଟେ ଗାଉଁଲି ବହୁମାନେ ସାରାଦିନ ବିଭିନ୍ନ କାମ କରିଥାନ୍ତି ଆଉ କ୍ଷୀର ପିଇଥାନ୍ତି। ବର୍ତ୍ତମାନ 7 ମାସ ହେବା ପରେ ଗାୟତ୍ରୀ ତା ବହୁଙ୍କୁ ହସ୍ପିଟାଲ ନେଇ ଅଲ୍ଟ୍ରାସାଉଣ୍ଡ କରାଇଲା। ସେ ଡକ୍ଟରଙ୍କୁ ପଚାରିଲା, ଡକ୍ଟର, ମୋର ଚାରି ବହୁ ଓ ତାଙ୍କର ପିଲା ଠିକ୍ ଅଛନ୍ତି ନା। ଡକ୍ଟର କହିଲେ, ମା, ଆପଣଙ୍କ ଦୁଇ ବହୁଙ୍କ ପିଲା ଭଲ ଅଛନ୍ତି, କିନ୍ତୁ ଆପଣଙ୍କ ବାକି ଦୁଇ ବହୁ ପଲ୍ଲବୀ ଓ ନେହାର ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ଅଛି। 7 ମାସର ଗର୍ଭାବସ୍ଥାରେ ପିଲାଙ୍କୁ ଯେତିକି ହେଲ୍ଥ ହେବାର କଥା ତାଙ୍କ ପିଲା ସେତିକି ସୁସ୍ଥ ନାହାନ୍ତି। ଯଦି ଏପରି ହେବ, 2 ମାସ ପରେ ଯେତେବେଳେ ତାଙ୍କ ପିଲା ଜନ୍ମ ହେବ, ତେବେ ତାଙ୍କ ପିଲା ପ୍ରତି ବିପଦ ହୋଇପାରେ। ଏହା ଶୁଣି ପଲ୍ଲବୀ ଓ ନେହାର ଖୁସିର ଚେହେରା ଦୁଃଖୀ ହୋଇଗଲା। ସେମାନେ ଦୁଃଖୀ ମନରେ ଘରକୁ ଆସିଲେ ଏବଂ ନିଜ କର୍ମକୁ ନିନ୍ଦୁଥିଲେ। ପଲ୍ଲବୀ କହୁଥାଏ, ଆମ ସ୍ୱାମୀଙ୍କୁ ଯେତେବେଳେ ଏ ବିଷୟରେ ଜଣାପଡ଼ିବ ସେମାନେ କ'ଣ ଭାବିବେ। ନେହା କହୁଥାଏ, ସବୁ ଭୁଲ ଆମର ପଲ୍ଲବୀ, ଆମେ ଯଦି ପ୍ରଥମରୁ ଆମ ଯାଆଙ୍କ ପରି କାମ କରିଥାନ୍ତେ ଆମ ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ହୋଇନଥାନ୍ତା। ସେଠାକୁ ସୀତା ଆସି କହେ, ଆରେ ଏବେ ବି ସମୟ ଅଛି, ଆମେ ତୁମର ଏବେ ଭଲରେ ଦେଖାଶୁଣା କରିବୁ, କ୍ଷୀର ସହ ଗୁଆ ଘିଅରେ ତିଆରି ଲଡ଼ୁ ଖୁଆଇବୁ, ତାପରେ ଦେଖିବ ଗାଉଁଲିର କମାଲ। ତାପର ଠାରୁ ସୀତା ଓ ଗୀତା ନିଜ ସହ ନିଜ ଯାଆଙ୍କର ମଧ୍ୟ ଯତ୍ନ ରଖିଲେ। ଆଉ ଏବେ ପଲ୍ଲବୀ ଓ ନେହା ବି ଅଳସ ଛାଡ଼ି ନିଜ ଯାଆଙ୍କ ପରି କାମ କଲେ। ଏହିପରି ଠିକ୍ 9 ମାସରେ ସେମାନେ ଭଲ ପିଲା ଜନ୍ମ ଦେଲେ। ଗାୟତ୍ରୀ ନିଜ ନାତି ନାତୁଣୀଙ୍କୁ ପାଇ ଖୁସିରେ ଝୁମିଲା। ଆଉ ସମସ୍ତେ ଏବେ ଖୁସିରେ ରହିଲେ। ପୁରା ଘର ସାଜସଜ୍ଜାରେ ଥିଲା। ତେବେ ପାର୍ବତୀ କହିଲା, ରାଜୁ, ତୁମେ ଏଇ ବରବେଶରେ ଭାରି ସୁନ୍ଦର ଲାଗୁଛ। ରାଜୁ କହିଲା, ଭାଉଜ, ଯେତେବେଳେ ଭାଇ ଓ ତୁମର ହାତ ମୋ ଉପରେ ଅଛି ତେବେ କାହାର ନଜର ଲାଗିବ। ଦିଅର ଭାଉଜ ଏପରି କଥାବାର୍ତ୍ତା କରୁଥିଲେ
ତେବେ ରାଜୁର ବଡ଼ ଭାଇ ସୁନୀଲ ଆସି କହିଲା, ଦିଅର ଭାଉଜଙ୍କର ଯଦି କଥା ସରିଲା ତେବେ ଯିବା, ସମୟ ହେଲାଣି। ବରଯାତ୍ରୀ ସହ ସମସ୍ତେ କନ୍ୟାର ଘରେ ପହଞ୍ଚିଲେ। ତେବେ କନ୍ୟାର ମା ସାବିତ୍ରୀ କହିଲା, ଆପଣ ସମସ୍ତଙ୍କୁ ସ୍ୱାଗତ, ବିବାହର ସମୟ ହେଲାଣି, ମୁଁ କନ୍ୟାକୁ ନେଇ ଆସୁଛି। ସାବିତ୍ରୀ ଯାଇ ତାହାର ଝିଅ ସବିତାକୁ କହିଲା, ଝିଅ ମୋ କଥା ଧ୍ୟାନର ସହ ଶୁଣ, ତୋ ସ୍ୱାମୀର ଭାଇ ଭାଉଜ ତା ପାଇଁ ସୀତା ଓ ରାମ, ତୁ ଏପରି କରିବୁ ଯେମିତି ରାଜୁ ଲକ୍ଷ୍ମଣରୁ ବିଭୀଷଣ ହେବ। ସବିତା କହିଲା, ଦେଖୁଥାଅ ମା, ଗୋଟିଏ ଥର ମୋ ପାଦ ସେ ଘରେ ପଡ଼ିଯାଉ। ସବିତାର ମନରେ ପୂର୍ବରୁ ଅହମ୍ଭାବ ଭରିଯାଇଥିଲା। ବିଧିବିଧାନ ଅନୁସାରେ ବିବାହ ସମ୍ପନ୍ନ ହେଲା। ଘରକୁ ପହଞ୍ଚିବା ପରେ ପାର୍ବତୀ କହିଲା, ଆମ ଛୋଟ ପରିବାରକୁ ତୁମକୁ ସ୍ୱାଗତ ସବିତା। ସବିତା କହିଲା, ଯଦି ତୁମର ପରମ୍ପରା ସରିଲା ତେବେ ମୋର ରାସ୍ତା ଛାଡ଼ି ଦିଅ, ମୁଁ ବହୁତ ଥକି ଯାଇଛି। ସବିତାର ଏପରି କଥାବାର୍ତ୍ତା ଦେଖି ପଡ଼ୋଶୀ ମହିଳାମାନେ ନିଜ ନିଜ ଭିତରେ କଥାବାର୍ତ୍ତା କରିବାକୁ ଲାଗିଲେ। ତେବେ ଯମୁନା କହିଲା, ପାର୍ବତୀ କିପରି ଯାହାକୁ ବାହାଘର କରି ଆଣିଛୁ, ନୂଆ ବୋହୂର ଏପରି ବ୍ୟବହାର, ଛି ଛି। ପାର୍ବତୀ କହିଲା, ଏମିତି କୌଣସି କଥା ନାହିଁ, ବାହାଘରରେ ନୂଆ ବୋହୂ ଥକି ଯାଇଛି ନା, ତେଣୁ ତାର ମନ ଚିଡ଼ିଚିଡ଼ା ହୋଇଯାଇଛି। ଏହିପରି ପାର୍ବତୀ କଥାଟାକୁ ସମ୍ଭାଳି ନେଲା। କିନ୍ତୁ ସମୟ ବିତିବା ପରେ ପାର୍ବତୀକୁ ମଧ୍ୟ ସବିତାର ଅହଙ୍କାର ସଫା ଦେଖାଯାଉଥିଲା। ଏହିପରି ଗୋଟିଏ ଦିନ ସବିତା, ତୁମେ ମୋ ସ୍ୱାମୀ ଉପରେ କ'ଣ ଯାଦୁ କରିଛ, ସେ ସବୁବେଳେ ତୁମର ଗୁଣଗାନ କରୁଛି, ତୁମର ତ କଳ ଭରିଲାନି, ଆଉ ତୁମ ଭଳି ବାଞ୍ଛକୁ ଦେଖି ଦେଖି ମୋ କଳ ବି ଭରିବନି। ତେବେ ସେହି ସମୟରେ ସୁନୀଲ ଆସିଲା, ଆଉ ସେ କହିଲା, ମୋ ସ୍ତ୍ରୀକୁ ଏମିତି ଉଚ୍ଚସ୍ୱରରେ କହିବାକୁ ତୁମର ସାହସ କିପରି ହେଲା, ପାର୍ବତୀ ଆଜି ପର୍ଯ୍ୟନ୍ତ ଏଥିପାଇଁ ମା ହୋଇପାରିଲାନି ଯେମିତି ତୁମ ସ୍ୱାମୀର ଦେଖାଶୁଣାରେ କମ୍ ନ ହୁଏ। ତେବେ ରାଜୁ କହିଲା, ବା ପାଇ ବା, ତୁମ ଦୁଇ ଜଣଙ୍କ ମନରେ ମୋ ସ୍ତ୍ରୀ ପାଇଁ କେତେ ଅହଙ୍କାର ରହିଛି, ମୋତେ ଆଜି ଜଣାପଡ଼ିଲା, ଆମେ ଏବେ ଏଠାରେ ଗୋଟିଏ ମୁହୂର୍ତ୍ତ ରହିବୁନି। ତେବେ ପାର୍ବତୀ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କଲାବେଳେ ସେ ବେହୋସ ହୋଇ ତଳେ ପଡ଼ିଗଲା। ଡକ୍ଟର ଆସିଲେ, ଆଉ ଚେକଅପ୍ କରି କହିଲେ କି ପାର୍ବତୀ ଗର୍ଭବତୀ। ଏହା ଶୁଣି ଅହଙ୍କାରୀ ସବିତା ନିଜ କୋଠରୀକୁ ଆସି କହିଲା, ଅଚାନକ ଏ ଗର୍ଭବତୀ କେମିତି ହୋଇଗଲା। ପୁଣି ସବିତା ମଧ୍ୟ ନିଜର ପ୍ରେଗନେନ୍ସି ଚେକ୍ କଲା, ଆଉ ସେ ଜାଣିବାକୁ ପାଇଲା ସେ ମଧ୍ୟ ଗର୍ଭବତୀ। ମୋ ପିଲା ତ ଏ ଦୁନିଆକୁ ନିଶ୍ଚୟ ଆସିବ, କିନ୍ତୁ ମୋ ଯାଆର ପିଲାକୁ ଆସିବାକୁ ଦେବିନି। ସମୟ ଏହିପରି ବିତି ଚାଲିଲା। ପାର୍ବତୀର ପେଟରେ ବଢ଼ୁଥିବା ପିଲାକୁ ମାରିବା ପାଇଁ ସବିତା ବିଭିନ୍ନ ତରିକା ଆପଣେଇଲା, କିନ୍ତୁ ସଫଳ ହୋଇପାରିଲାନି। ଏପରି ଗୋଟିଏ ଦିନ ସବିତା, ଏଇ ଛୋଟମୋଟ ଚାଲ କିଛି ହେବନି, ଆଜି ମୁଁ ଏହି ଖରାପ ଜୁସ୍ ପାର୍ବତୀ ଦିଦିଙ୍କୁ ପିଆଇ ଦେବି, ପୁଣି ତାଙ୍କ ପିଲା ମରିଯିବ। ତାକୁ ଜଣା ନଥିଲା ତାହାର ସ୍ୱାମୀ ରାଜୁ ସବୁକିଛି ଶୁଣୁଥିଲା। ତେବେ ସେ ଆସି ସବିତାକୁ ଥାପଡ଼ ମାରି କହିଲା, ଭଲ ହେଲା, ମୁଁ ତୁମର ଅସଲି ଗୁଣ ଦେଖିନେଲି, ଧକ୍କାବାଜ ମହିଳା, ଏବେ ମୁଁ ବୁଝିପାରୁଛି ମୋ ଭାଉଜ ଭୁଲ ନଥିଲେ, ସେ ଗର୍ଭବତୀ ହେବା ପରେ ବି ତୁମର ଦିନରାତି ସେବା କରୁଛନ୍ତି, କିନ୍ତୁ ତୁମେ ତାଙ୍କର ଖୁସି ଚଢ଼ାଇବାକୁ ଚାହୁଁଛ। ସବିତା କହିଲା, ମୋତେ କ୍ଷମା କରିଦିଅନ୍ତୁ। ରାଜୁ କହିଲା, ମୁଁ ଏବେ ତୁମକୁ ଆମ ଘରେ ରହିବାକୁ ଦେବିନି, ଯେବେଠାରୁ ତୁମେ ଆମ ଘରେ ପାଦ ଦେଇଛ ଏ ଘରକୁ ତୁମେ ନର୍କ କରିଦେଇଛ। ତାଙ୍କର ପାଟିତୁଣ୍ଡ ଶୁଣି ସୁନୀଲ ଓ ପାର୍ବତୀ ଆସିଲେ। ତେବେ ପାର୍ବତୀ କହିଲା, କ'ଣ ହେଲା ରାଜୁ, ତୁମେ ସବିତାକୁ କାହିଁକି ପାଟି କରୁଛ। ରାଜୁ କହିଲା, ଭାଉଜ ତୁମେ ଜାଣିଛ ତୁମର ପିଲାକୁ ମାରିବା ପାଇଁ ସବିତା କେତେ ଯୋଜନା କରିଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ସବୁ ଅସଫଳ ହେଲା। ପାର୍ବତୀ କହିଲା, ମୁଁ ସବୁ ଜାଣିଛି ରାଜୁ, କିନ୍ତୁ ସେ ସବୁ ମୁଁ ଭୁଲି ସାରିଛି, ତୁମେ ବି ତାଙ୍କୁ କ୍ଷମା କରିଦିଅ। ପୁଣି ରାଜୁ ବି କ୍ଷମା କରିଦେଲା। ସମୟ ବିତିବା ପରେ କିଛି ଦିନରେ ପାର୍ବତୀ ଓ ସବିତାକୁ ହସ୍ପିଟାଲ ନିଆଗଲା। ତେବେ ଡକ୍ଟର ଆସି କହିଲେ, ଅଭିନନ୍ଦନ ସୁନୀଲ, ତୁମର ପୁଅଟିଏ ହୋଇଛି। ରାଜୁ, ଦୁଃଖର ସହ କହିବାକୁ ପଡ଼ୁଛି ତୁମ ପିଲାଟି ମରିଯାଇଛି, ଆଉ ତୁମ ସ୍ତ୍ରୀ କେବେ ବି ମା ହୋଇପାରିବନି। ଏହା ଶୁଣି ସମସ୍ତେ ଦୁଃଖୀ ହେଲେ। ତାପରେ ସମସ୍ତେ ସବିତା ପାଖକୁ ଗଲେ। ପାର୍ବତୀ କହିଲା, ସବିତା ଏ ନିଅ, ମୋ ପୁଅକୁ ତୁମକୁ ଦେଉଛି। ସବିତା କହିଲା, ପାର୍ବତୀ ଦିଦି
ମୁଁ ତୁମ ସହ ଏତେ ଖରାପ ବ୍ୟବହାର କଲି, କିନ୍ତୁ ଶେଷରେ ମୋ ପାଇଁ ଏତେ ବଡ଼ ବଳିଦାନ ଦେଲ, ମୋତେ କ୍ଷମା କରିଦିଅ ଦିଦି।